জীবন জীবিকা বা দেশ প্রেম, কৃষি কি বণিজ পরিবেশ জ্ঞান, জীবন জীবিকা বা দেশ প্রেম, কৃষি কি বণিজ পরিবেশ জ্ঞান, ସବୁରି ହିତରେ ଆମେ ସମର୍ପଣ। ରେଡିଓ ବାଘା ଯତୀନ, ରେଡିଓ ବାଘା ଯତୀନ, ରେଡିଓ ବାଘା ଯତୀନ, ରେଡିଓ ବାଘା ଯତୀନ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ବାଘା ଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। କାର୍ଯ୍ୟକ୍ରମ ପ୍ରସାରିତ ହେଉଛି 89.6 FM ବ୍ୟାଣ୍ଡରେ। ପ୍ରଚାର କରୁଛୁ ଆଜିର ଅନୁଚିନ୍ତା। ଉପସ୍ଥାପନା କରିଛନ୍ତି ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସି ଭୁବନେଶ୍ୱରର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ। শ্রোতা বন্ধু নমস্কার, ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସି ଭୁବନେଶ୍ୱରର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ବାଘା ଯତୀନ 89.6 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ଆଲେଖ୍ୟ ନାରୀଟିଏ ସମାଜର ମେରୁଦଣ୍ଡ କାହିଁକିର ତୃତୀୟ ଭାଗ। ବନ୍ଧୁଗଣ, ନାରୀଟିଏ ସୀମାହୀନ ଶାନ୍ତିର କପୋତି ସାଜି ତା କ୍ଷୁଦ୍ର ନୀରରେ ଶାଶ୍ୱତ ପ୍ରେମର ବୀଜ ବପନ କରି ସେ ବୀଜକୁ ସସ୍ନେହରେ ଅଙ୍କୁରିତ କରେ ପରିବାର ରୂପୀ ମହାଦ୍ରୁମକୁ ସୃଷ୍ଟି କରିବାର ଆକାଂକ୍ଷାକୁ ନେଇ। ତାହାର ସେ ଆଶା ଓ ଭରସାର କ୍ଷୁଦ୍ର ନୀଡ଼କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପୁରୁଷକୁ ସେ ଆକର୍ଷି ଆଣେ ତା ଦିବ୍ୟ ଛୁଆଁରେ। ସୀମାନ୍ତ ପ୍ରହରୀଟେ ସମ ପୁରୁଷଟିଏ ତା କ୍ଷୁଦ୍ର ନୀଡ଼କୁ ସୁରକ୍ଷା ପ୍ରଦାନ କରିବା ବେଳେ ନାରୀର ସ୍ନେହଗଳା ସ୍ପର୍ଶରେ ନିରନ୍ତର ଶକ୍ତି ଆହରଣ କରିଥାଏ ଏବଂ ନାରୀ ପ୍ରେମର ପରିଭାଷା ଏତେ ପରିବ୍ୟାପ୍ତ ଯେ ତାହା ଅନ୍ତରୀକ୍ଷର ପରିସୀମାକୁ ଅତିକ୍ରମ କରି ପବିତ୍ର ଐଶୀ ଚେତନାର ଅନ୍ତଃସ୍ୱର ମଧ୍ୟରେ ବିଲୀନ ହୋଇଯାଏ। ସେ ପବିତ୍ର ପ୍ରେମର ପରିଣତି ବଂଶ ପରିଚୟ ଏବଂ ଅହଙ୍କାର ଠାରୁ ଊର୍ଦ୍ଧ୍ୱରେ ରହି ସମଗ୍ର ମାନବ ସମାଜକୁ ସୂଚାଇ ଦିଏ ଯେ ପ୍ରେମ ବିଶ୍ୱାସର ପ୍ରତୀକ। ତେଣୁ ତ ସମ୍ଭବତଃ ନାରୀଟିଏ ତା କୁଆଁରୀ ଜୀବନରୁ ବୈବାହିକ ଜୀବନରେ ପଦାର୍ପଣ କରିବା ବେଳେ ପାରିବାରିକ ରଜ୍ଜୁର ମହାବନ୍ଧନରେ ଉଭୟ ପିତ୍ରାଳୟ ଓ ଶ୍ୱଶୁରାଳୟକୁ ବାନ୍ଧି ରଖିପାରେ ସମଗୁରୁତ୍ୱ ପ୍ରଦାନ କରି। ଏ ସନ୍ତୁଳିତ ବନ୍ଧନର ମହାବେଦୀ ଉପରେ ଏକ ଅଳନ୍ଧୁଶୂନ୍ୟ ସୌଧ ନିର୍ମାଣ ପାଇଁ ନାରୀଟିଏ ଯେ କେବଳ ସ୍ୱୟଂକୁ ଆହୁତି ଦିଏ ତାହା ନୁହଁ, ବରଂ ନିଜେ ହିଁ ସେ ସୌଧରେ ପୁରୋହିତ ଏବଂ ପୁରୋଧା ସାଜିପାରେ। ସେ ହୃଦୟଙ୍ଗମ କରିଥାଏ ଯେ ପ୍ରେମର ପ୍ରାପ୍ତି ଆତ୍ମବଳିଦାନରେ ହିଁ ନିହିତ। ପ୍ରବଞ୍ଚନା ସେଠି ତା ପ୍ରାପ୍ତିକୁ ରୁଦ୍ଧ କରିପାରେ ନାହିଁ। ତେଣୁ ତ ଅସମ୍ଭବର ପ୍ରତିଟି ସିଡ଼ିକୁ ଚଢ଼ି ସେ ଆଗେଇ ଯାଏ। କୁଆଁରୀ ଜୀବନର ପ୍ରତିଟି ଘଟଣା ଏବଂ ଦୁର୍ଘଟଣା ତା ପାଇଁ ଅତୀତ ପିଢ଼ିରେ ବନ୍ଦୀ ହୋଇ ରହିଯାଏ। ତେଣୁ ଆସନ୍ତୁ ବଧୂ ଭୂମିକାରେ କନ୍ୟା ରତ୍ନଟିଏ ନିଜର ଗଭୀର ପ୍ରେମକୁ ପରଖି ନେବା ବେଳେ ତା ପ୍ରତି ସହଯୋଗର ହସ୍ତ ପ୍ରସାରଣ କରି ତା ଜୀବନ ପର୍ଯ୍ୟାୟକୁ ସସ୍ନେହରେ ଏବଂ ସଯତ୍ନରେ ରୁଦ୍ଧିମନ୍ତ କରିବା। ନଚେତ୍ ପ୍ରକୃତି ପୁରୁଷ ନିକଟରୁ ଆସ୍ଥା ହରାଇବ ସବୁଦିନ ପାଇଁ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।